ए हेउछंती ब्रह्मपुर अंचलर तुम्बेश्वर नायक 2003 रे आईटीआई ओ परवर्ती समय रे डिप्लोमा मध्य करिछंती तुम्बेश्वर चाकरी आशा रखी एम्प्लॉयमेंट एक्सचेंज रे नाम मध्य पंजीकरण करथिले दीर्घ वर्ष अपेक्षा करबा परे मध्य कोनोसी नियुक्ति न मिलबारु बाध्य होई अन्य राज्य को जाई दैनिक मात्र 75 टंका रे काम कले किंतु एते कम टंका रे चलबा संभव न हेबारु पुणी जन्ममाटी ओडिसा को फेरि आसिले हेले एठे भी कोनोसी नियुक्ति मिललानी तेनो आजि बेरोजगार होई घरे बसिबा को बाध्य बोली कहिछंती तुम्बेश्वर आ ए होछंती श्रीनिवास मंडल प्रथमे डिप्लोमा ओ परे सेफ्टी इंजीनियरिंग करिछंती एम्प्लॉयमेंट एक्सचेंज रे नाम पंजीकरण करिछंती किंतु दीर्घ वर्ष परे भी चाकरी मिलुनी बोली कहिछंती श्रीनिवास सेपरि भद्रक जिल्लार युव इंजीनियर ज्योतिरंजन नायकंकर मध्य समान कहानी मु भाबिलि जे आईटीआई कॉलेज 75 टंका रे अणकौशली रे काम करिया पड़छि डिप्लोमा पढ़ले मते टिके आउ टिके सुजोग मिलियो तेणु मु डिप्लोमा पढ़लि डिप्लोमा पढ़ले मध्य कौनसी काम मिललानि चारिआडे प्रति राज्य को बुलिलि काम अनुसरण रे सेमती मन मुताबक कौनसी काम न मिलिया जोगु मु आज घरे बसछि टाटारे प्लांट आसीबो आशा देखावला तापर गवर्नमेंट तरफ भी कौनसी ନିଯୁକ୍ତିର ଏପର୍ଯ୍ୟନ୍ତ ସୁଯୋଗ ମିଳିନାହିଁ ଏବେ କିଛି କରୁନି ଆଜ୍ଞା ବାହାରେ ତା ବାହାର ରାଜ୍ୟକୁ ବି ଗଲି ମୁମ୍ବାଇ ପୁନେ ଗଲି 100 ଟଙ୍କା ମଜୁରୀ ହିସାବରେ ଦରମା ଦେଉଥିଲା ମୁମ୍ବାଇ ଭଳିଆ ସହରରେ 3000 ମାସକୁ ରହିବା ମୋ ପକ୍ଷେ କଷ୍ଟ ହେଲା 18 ପାସ୍ ଆଉଟ୍ କଲିଣି ଆଜି ପର୍ଯ୍ୟନ୍ତ ବି ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ବି ଆମେ ରେଜିଷ୍ଟ୍ରେସନ କରୁଛୁ କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ସରକାରୀ ଚାକିରି କିମ୍ବା କୌଣସି ପ୍ରକାର ସଂସ୍ଥାରେ ନିଯୁକ୍ତି ମିଳିପାରି ନାହିଁ ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ବେକାର ଯୁବକ ଯୁବତୀମାନଙ୍କ ପାଇଁ ଏକ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିବାକୁ ନିବେଦନ କରୁଛି କେବଳ ତୁମ୍ବେଶ୍ୱର ଶ୍ରୀନିବାସ କି ଜ୍ୟୋତିରଞ୍ଜନ ନୁହନ୍ତି ରାଜ୍ୟରେ ଜାନୁଆରୀ 31, 2021 ସୁଦ୍ଧା 883,639 ଜଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ପଞ୍ଜୀକରଣ କରି ନିଯୁକ୍ତି ଅପେକ୍ଷାରେ ଅଛନ୍ତି ଆଉ ସବୁଠୁ ବିଡ଼ମ୍ବନାର କଥା 2000ରୁ 2020 ମସିହା ଅର୍ଥାତ୍ 20 ବର୍ଷ ଭିତରେ ମାତ୍ର 48,138 ଜଣଙ୍କୁ ନିଯୁକ୍ତି ମିଳିପାରିଛି କେବଳ ଏତିକି ନୁହେଁ ବିଧାନସଭାରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ରଖିଥିବା ଉତ୍ତର ଅନୁସାରେ ରାଜ୍ୟରେ ଓଡ଼ିଶାରେ 9,487 ଜଣ ବିଟେକ୍ ଇଞ୍ଜିନିୟର 3,497 ଜଣ ଏମ୍ଟେକ୍ ଇଞ୍ଜିନିୟର ଏବଂ 33,747 ଜଣ ଡିପ୍ଲୋମା ଇଞ୍ଜିନିୟର ବେକାର ବସିଛନ୍ତି ସେପଟେ ନିଯୁକ୍ତି ପ୍ରଦାନରେ ବିଫଳତା ଏବଂ ଓଡ଼ିଶାରେ ବଢ଼ୁଥିବା ବେକାରୀ ସମସ୍ୟାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଥିବା ବେଳେ ଜବାବ ରଖିଛି ବିଜେଡି ରାଜ୍ୟ ସରକାରଙ୍କର ଓଡ଼ିଶା ପ୍ରଦେଶରେ ନିଯୁକ୍ତି ସୃଷ୍ଟି କରିବାର କୌଣସି ଯୋଜନା ନାହିଁ ଯଦି ବ୍ରେନ୍ ଡ୍ରେନ୍ ରାଜ୍ୟ ସରକାର କମ୍ କରିବାକୁ ଚାହୁଁଛନ୍ତି ଯଦି ଓଡ଼ିଶା ପ୍ରଦେଶର ଲୋକ ବାହାର ପ୍ରଦେଶରେ ଯଦି ଚାକିରି ଖୋଜିବା ଇଏ ପ୍ରକ୍ରିୟାକୁ ଯଦି କମ୍ କରିବାକୁ ଚାହୁଁଛନ୍ତି ଓଡ଼ିଶା ପ୍ରଦେଶରେ ଜବ୍ କ୍ରିଏସନ୍ର ପ୍ରକ୍ରିୟାକୁ ରାଜ୍ୟ ସରକାର ପ୍ରାଥମିକତା ଏବଂ ସବୁଠୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି ଓଡ଼ିଶାରେ ବେକାର ସଂଖ୍ୟା ହୋଇ ବଢ଼ୁଛି ନିଯୁକ୍ତିର ବ୍ୟବସ୍ଥା ନାହିଁ ଯେଉଁ ବାହାର ରାଜ୍ୟରୁ ଆସି ଏଠି ଶିଳ୍ପ କରୁଛନ୍ତି ସେସବୁ ତେଲେଙ୍ଗାନା ତାମିଲ କର୍ଣ୍ଣାଟକ ଗୁଜୁରାଟ ଆଣି କରୁଛନ୍ତି କୌଣସି ଇଣ୍ଡଷ୍ଟ୍ରି ଓଡ଼ିଆ ପାଇପାରୁନାହାନ୍ତି ଲଜ୍ଜା ନବୀନବାବୁ ଖାଲି ଘୋଷଣା ବହୁତ କୋଭିଡ଼ର ଯେଉଁ ମହାମାରୀ ଯେଉଁ ଥିଲା ଦୀର୍ଘ 1.5-2 ବର୍ଷ ହୋଇଯିବ ଏବଂ ଆର୍ଥିକ ପରିସ୍ଥିତି ଦେଖିକିନି ରାଜ୍ୟ ସରକାର ତାପରେ ବି ଭଲ ମ୍ୟାନେଜ୍ କରିକିନି ଏବେ ରାଜ୍ୟ ସରକାରଙ୍କର ଡକ୍ଟରମାନଙ୍କୁ ରିକ୍ରୁଟମେଣ୍ଟ ହେଉଛନ୍ତି ଏବଂ ନର୍ସମାନେ ରିକ୍ରୁଟମେଣ୍ଟ ହେଉଛନ୍ତି 16,000 ଟିଚର ବି ରିକ୍ରୁଟମେଣ୍ଟ ହେବେ ଏବେ ଓଡ଼ିଶାରେ ବେକାରୀ ବା ବେରୋଜଗାରୀ ଯେ କେତେ ବଡ଼ ସମସ୍ୟା ତାହା 2020 ଲକ୍ଡାଉନ୍ ସମୟରେ ରାଜ୍ୟକୁ ଫେରିଆସିଥିବା ପ୍ରବାସୀ ଶ୍ରମିକଙ୍କ ସ୍ୱରୁ ସ୍ପଷ୍ଟ ହୋଇଥିଲା ତେବେ ସେତେବେଳେ ସେମାନଙ୍କର ସ୍କିଲ୍ ମ୍ୟାପିଂ କରି ନିଯୁକ୍ତି ସୁଯୋଗ ଦିଆଯିବ ବୋଲି କହିଥିଲେ ରାଜ୍ୟ ସରକାର କିନ୍ତୁ ସ୍କିଲ୍ ମ୍ୟାପିଂ ତ ଦୂରର କଥା ଅନ୍ଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଓଡ଼ିଶାରେ କୌଣସି ଲୋକ କାମ ନ ପାଇ ଲକ୍ଷ ଲକ୍ଷ ଲୋକ ପୁଣି ଥରେ ରୋଜଗାର ସନ୍ଧାନରେ ଅନ୍ୟ ରାଜ୍ୟକୁ ଫେରିଯିବାକୁ ବାଧ୍ୟ ହେଲେ ବ୍ରହ୍ମପୁରରୁ ପୀତାମ୍ବର ନାହାକ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍